ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ। Welcome to my another vlog. ତ ଏଇ ବ୍ଲଗ୍ଟା ତ ମୁଁ ବହୁତ ଦିନ ପରେ ଅପଲୋଡ଼ କରୁଛି ଆଜି। ଯେତେବେଳେ ଝିଅ ପେଟରେ ଥିଲା, ମାନେ ପ୍ରେଗନେଣ୍ଟ ଥିଲି, ତ ସେତେବେଳେ ମୋତେ ଭାରି ଇଚ୍ଛା ହେଇଥିଲା ଆମ୍ବ ଖଟା ଖାଇବା ପାଇଁ। ମୁଁ ଆମ୍ବ ଖଟା ନ କିଣିକି ଡାଇରେକ୍ଟ ଆମ୍ବ ଆଣିକି ତିଆରି କରିବା ପାଇଁ ବସିଥିଲି। ତ ଆମ୍ବ ଆଣି ସାରିଲା, ମାନେ କିଣିକି ଆଣି ସାରିଲା ପରେ ଜ୍ୟୋତ୍ସ୍ନା ଆଣ୍ଟି ଜଣେ ଅଛନ୍ତି ସେଇଠି ଆମର, ତ ସିଏ କହିଲେ, ତୁମେ ବସିକି କାଟି ପାରିବନି, ମୁଁ କାଟି ଦେଉଛି। ତ ସିଏ ସବୁ କାଟି ଦେଇଥିଲେ। ମୁଁ ତାକୁ ସବୁ ଗୋଳାଗୋଳି କରିକି, ମାନେ ଯେଉଁ ଲୁଣ ଫୁଣ ଦେଇକିରି ଖରାରେ ଶୁଖେଇକି ତାପରେ ଆଣିକି ଏଠି ଥୋଉଥିଲି। ତାପରେ ଏଗୁଡ଼ା ସବୁ ମୋର କଚରା ହେଇକି ପଡ଼ିଥିଲା, ତାକୁ ସବୁ ସଜଡ଼ା ସଜଡ଼ି କରିସାରିଲା ପରେ ଏଇଟା ହେଉଛି କେତେ ଦିନର, ମାନେ 2-3 ଦିନ ପରର ସୁଟ୍ଟା। ତାପରେ ତା ପାଇଁ ଯେଉଁ ଶୁଖା ମସଲା ସବୁ ଦରକାର ନା, ତ ସେହି ସବୁ ଜିନିଷ ଗୁଡ଼ାକ ପ୍ରିପେୟାର କରୁଥିଲି। ଆଗେ ତାକୁ ସବୁ ଭଜାଭୁଜି କରିଦେଲି, ତାପରେ ତେଲ ଫୁଟେଇ ଦେଲି ଆଉ ଏଇ ଆମ୍ବଟା ଶୁଖି ଯାଇଥିଲା। ଆଉ ଏଇଗୁଡ଼ା ସବୁ ହେଉଛି ତା ସାମଗ୍ରୀ, ଯେଉଁଗୁଡ଼ା ସବୁ ଅଲଗା ଅଲଗା ଭାଜିକି ତାକୁ ସବୁ ଟିକେ ଶୁଖାଶୁଖି କରିଦେଇଥିଲି, ତାକି ଫ୍ୟାନ୍ ପବନ ବାଜିଗଲା ପରେ ତାକୁ ଗୁଣ୍ଡ କରାହେବ ନା। ତ ସେଇଗୁଡ଼ାକ ବି ଗୁଣ୍ଡ କରିବା ପାଇଁ ବି ମୁଁ ଆଣ୍ଟିଙ୍କ ଘରକୁ ଯାଇକିରି ଆଣ୍ଟି ହିଁ କରିଦେଲେ ମୋ ପାଇଁ ଗୁଣ୍ଡ। ତାପରେ ସେ ଯେଉଁ କାଚ ଜାର ଗୁଡ଼ା ସବୁ ସଫା କରିକି ରଖିଥିଲି, ବଟ୍ ମୋର ଗୋଟେ ବହୁତ ବଡ଼ ମିଷ୍ଟେକ୍ ହେଇଗଲା। ସେଟା ସୋରିଷ ସବୁ ମିଶେଇଗଲା। ଆଉ ଆରଟା ପାଇଁ, ଆରଟାରେ କିଛି ପଡ଼ିବନି ନା କ'ଣ? ସୋରିଷ ଦିଆ ହୁଏ ନା। ଜାଣି ଆମର ତ ସୋରିଷ ଦିଆ ହୁଏ। ଏଟା ଲଙ୍କା ଗୁଣ୍ଡ, ହାତ ପଡ଼ିବ ଦେଖିକି। ହଁ, ମୁଁ କରୁଛି। ଆକ୍ଚୁଆଲି ଆଣ୍ଟି ମୋତେ ସେସବୁ ଗୁଣ୍ଡ କରିବାରେ ହେଲ୍ପ ଏଇଥିପାଇଁ କରୁଥିଲେ କି ଗ୍ରାଇଣ୍ଡର ଜାର୍କୁ ତଳେ ରଖିକି କରୁଥିଲେ। ଆଉ ମୋର ଗୋଡ଼ ଯେହେତୁ ଖରାପ ଥିଲା ଆଉ ମୁଁ ପ୍ରେଗନେଣ୍ଟ ବି ଥିଲି, ତ ମୋତେ ଟିକେ ତଳେ ବସିବା ପାଇଁ ପ୍ରୋବ୍ଲେମ୍ ହେଉଥିଲା। ତ ସେଥିପାଇଁ ଆଣ୍ଟି ସବୁ ଗୁଡ଼ାକ ଗୁଣ୍ଡ କରିକି ତାକୁ କାଗଜରେ ଇଏ କରିଦେଲେ। ମୁଁ ତା ଦେହରେ ସବୁ ନାଁ ଲେଖିଦେଇଥିଲି ତାକି ଜଣା ପଡ଼ିଯିବ କେଉଁଟା କେଉଁ ଜିନିଷ। ତ ଏଇସବୁ ଜିନିଷ ଗୁଡ଼ାକ ପକେଇଥିଲି, ଯେଉଁଟାକି ତ ଆପଣମାନେ ଦେଖିଥିବେ, ସେଇ ଯେଉଁ କ'ଣ ତ ଧନିଆ ଆଉ କ'ଣ ମୋ ନାଁ ମନେ ପଡ଼ୁନି ଏବେ, ପାନମଧୁରୀ, ଲଙ୍କା, ଜିରା ଆଉ କଳା ଜିରା, ଏସବୁ ଜିନିଷ, ମେଥି, ଏସବୁ ଜିନିଷର ଗୁଣ୍ଡ ଆଉ ଲୁଣ। ଆଉ ଏଇଟା ଯେହେତୁ ଲୁଣି ଆଚାର ହେଉଥିଲା, ତ ସେଥିପାଇଁ ମମି ତା ଦେହରେ ପକେଇ ନଥିଲେ ସୋରିଷ ଗୁଣ୍ଡ। ବଟ୍ ଆମ ଘରେ ପଡ଼େ, ମାନେ ବୋଉ ପକାଏ, ଗୋଟେ ସୋରିଷ ଗୁଣ୍ଡ ବାଲା ଦେଇକିରି ବି ମିଠା ଆଚାର କରେ, ବଟ୍ ମମି କରନ୍ତିନି। ତ ମମି ବି ମୋତେ ବହୁତ ହେଲ୍ପ କରିଥିଲେ। ମମି ବହୁତ ହେଲ୍ପ କରିଥିଲେ, ମାନେ ମୁଁ ମମିଙ୍କୁ ହେଲ୍ପ କରିଥିଲି। ମାନେ ମମି ସବୁ ଗୋଳାଗୋଳି କରିକି ତାକୁ ପୁରେଇଲେ ଜାର୍ରେ, ଆଣ୍ଟି ଆସିକି ସେଇଠି ଟିକେ ଇଏ କରିଦେଉଥିଲେ, ହେଲ୍ପ କରିଦେଉଥିଲେ। ଦେନ୍ ତାକୁ ସବୁ କରିସାରିଲା, ମାନେ ମୁଁ ଏବେ କହିଲା ବେଳେ ବି ମୋତେ ଇଚ୍ଛା ହେଉଛି ଖାଇବା ପାଇଁ। ଆଚ୍ଛା, ତ ସେଇଟା ସବୁ ପୁରାପୁରି କରିସାରିକି ତାପରେ ତାକୁ ଦିଆହେଲା ଖରାରେ, ମାନେ ତେଲ ଦେଇକିରି। ତାପରେ ମୁଁ ଗୋଟେ ମିଷ୍ଟେକ୍ କରିଦେଇଥିଲି। ସେ ଯେଉଁ କାଚ ଜାର୍ଟା ନା, ମୁଁ ତାକୁ ଯେତେବେଳେ ଧୋଇଲି, ଗରମ ପାଣି ଦେଇକି ଧୋଇଦେଲି ନା, ତ ସେଇଟାରେ ସେଇଟା ଟିକେ ଚଡ଼କି ଗଲା, ମାନେ କାଚ ଜାର୍ଟା ଟିକେ ଫାଟି ଯାଇଥିଲା। ତ ଫାଟି ଯାଇଥିଲା ଯେତେବେଳେ, ତାକୁ ଯେଉଁ ଖରା ଦିଆ ହେଇଥିଲା ନା, ବାଲକୋନିରେ ଥୁଆ ହେଇଥିଲା, ସେ ତେଲ ପୁରା ବୋଇକି ଚାରିଆଡ଼େ ଭାସି ଯାଇଛି। ତ ଖୁଡ଼ି ଆସିଥିଲେ, ସାନ ଖୁଡ଼ି, ଇଏ ହେଉଛନ୍ତି ମୋ ସାନ ଖୁଡ଼ି ଶାଶୁ। ତ ସିଏ ମମିଙ୍କୁ ହେଲ୍ପ କରୁଥିଲେ ସେଇ ଆଚାର ଗୁଡ଼ାକ ସେଇ ଜାର୍ରୁ କାଢ଼ିକିରି ଏଥିରେ ରଖିବା ପାଇଁ, ଆଉ ଗୋଟେ କାଚ ଜାର୍ରେ ତାକୁ ସବୁ ରଖାରଖି କରିସାରିଲା ପରେ, ତାପରେ ଇଭିନିଂରେ ମୁଁ ଆକ୍ଚୁଆଲି ବାହାରିଥିଲି ହସ୍ପିଟାଲ ଯିବା ପାଇଁ। ତ ମମି କହିଲେ, ଏଗୁଡ଼ା ସବୁ କରିଦେବା ଆଜି। ତ ଗୁଡ଼ ପାଗ ତିଆରି କରୁଥିଲେ, ଯେଉଁଟାକି ମିଠା ଆଚାର ତିଆରି ହେବ, ଯେଉଁ ତା ଦେହରେ ପଡ଼ିବ ବୋଲି। ଏଠି ଗୁଡ଼ ପାଗ କରିକି ସେ ତ ମସଲା ସବୁ ଯୋଗଡ଼ା ହେଇକି ଥୁଆ ହେଇଥିଲା, ସେଗୁଡ଼ା ସବୁ ମିଶେଇ ମାସିକି ପକାଇ ଦେଇଥିଲେ। ମୁଁ ଯେହେତୁ ହସ୍ପିଟାଲ ଚେକଅପ୍ ପାଇଁ ବାହାରିଥିଲି, ମୁଁ ସେଇଠି ବସିକି ଜଷ୍ଟ ଖାଲି ଭିଡ଼ିଓ କରିଦେଇକି ବାହାରିଗଲି। ନଙ୍ଗୋଇଛି। ଆପଣ ଘର ଠିକ୍ କରିବାକୁ ପଡ଼ିବ ନା, ପଳେଇ ନେଇକି କ'ଣ ରାସ୍ତାଘାଟରେ ବୁଲି ବାଟରେ ଦେଇକି ନା? କଚିଲ ଜୁଆଣି ହେଇଥିବ, ଶୁଙ୍ଗୁନା, ଜାଣିପାରୁନା। ଆମ ପୁଚୁଲୁ ସେଠି ଖଟା ଖଟା ଆମ୍ବ ଚାଖୁଥିଲା, କେମିତି ମୁହଁ କରିଥିଲା। ତାପରେ ମମି ଏଇଠି ମିଠା ଆଚାର ପାଇଁ କରିଦେଲେ। ତାପରେ ମୋର ଗୋଟେ ମିଷ୍ଟେକ୍ ହେଇଗଲା। ସେଇ ଯେଉଁ କାଚ ଜାରଟା, ବ୍ୟାମ୍ବୁ ବାଲା, ଯେଉଁ ଢକ୍କନ ବାଲା, ସେଇଟା ଏୟାର ଟାଇଟ୍ ନଥିଲା। ତ ସେଥିପାଇଁ ଆଚାର କିଛିଟା ଖରାପ ବି ହେଇଗଲା। ପରେ ମମି ଏଇଠି ମୋତେ ଟିକେ ଟେଷ୍ଟ କରିବା ପାଇଁ ଦେଉଥିଲେ। ମୁଁ ଚାଖିଲି, ବହୁତ ୟମି ଲାଗୁଥିଲା। ଆଣ୍ଡ ମୁଁ ଘରକୁ ଗଲେ ଆଉ ଖାଇବି। ତାପରେ ଇଏ ଆମର ଚୁଇ ସେଠି ପଶି ଯାଉଥାଏ ଖାଲି ଖାଇବା ପାଇଁ ସେଇ ଯେଉଁ ଆମ୍ବକୁ। ଯାଇକି ତମକୁ ନଉଛି। ଆଉ ଏଇଟା ଥିଲା ମୋର ହୋଲ୍ ଭିଡ଼ିଓ। ଟିକେ ପୁରୁଣା ଥିଲା, ବଟ୍ ଆଶା କରିବି ଆପଣମାନେ ଏନ୍ଜୟ କରିଥିବେ। ଆଚାର ତିଆରି ମୁଁ ଆଶା କରିଥିଲି ଖାଇବା ପାଇଁ ବୋଲି, ଆଚାର ଘରେ ତିଆରି କରିକି ଖାଇଲି। ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ ଆଣ୍ଡ ଫଲୋ ନିଶ୍ଚିନ୍ତ ଆଉ କରିବେ କବାଟ ଖୋଲିବନି। ଆଉ ସବସ୍କ୍ରାଇବ୍ କରିଦେବେ। ବେଶୀ ଭଲ କବାଟ ଲାଗିଲେ କମେଣ୍ଟ ଖୋଲିବନି ଆଉ। ନିଶ୍ଚିନ୍ତ କରିବେ। ଆଉ ଆପଣମାନଙ୍କ କମେଣ୍ଟ ପଢ଼ିବା ପାଇଁ ମୋତେ ବହୁତ ବଢ଼ିଆ ଲାଗୁଛି। ଝାଡ଼ୁ କରିଦେ। ଆଉ ଏଠି ଆମ ଚୁଇଁ, ମୋ ଝାଡ଼ୁ କରୁଛୁ? ଟକଲୁ ପୁଚୁଲୁ ଯେତେବେଳେ ଆଉ ଟିକେ ଛୋଟିଆଟେ ହେଇଥିଲା, ଆଉ ଟିକେ ଆଲମିରା ତ ସଫା ସିଏ କରିଦଉନୁ। ଆସିକିରି ଆମର ସୁକାନ୍ତି କରିଦବୁ? ଘର ସଫାସଫି କରିଦବୁ? କରୁଥିଲେ। ସିଏ ତାଙ୍କ ସହିତ ମିଶିକିରି ମୁଁ ବି ଝାଡ଼ୁ ସଫା କରିବି। ରହୁଛି, ଓ ରାଧେକୃଷ୍ଣ। ଏଠୁ ଚलो, ଓଳେଇକି ଟାଟା। ତୁ ବାହାରେ ଯାଇକି ନବୁ? ହାଁ, ଓଇ ଭାଇଆ, ପୁରା ଓଳେଇ ଓଳେଇକି ନବୁ। ପୁରା କଣ ଯାଇକି ଆଣିଲୁଣି? ସେ ପୁରା ସେ କଣ ଜାଗା ଧରିକି ପଳେଇ ଆଇଲାଣି ଝାଡୁ କରିବ ବୋଲି। ହଁ, ସବୁ ଝାଡ଼ି ପକେଇବୁ ତୁ। ହାଇ ହେଇ ଟକଲୁ ଭାଇଆ, ଥାଉ, ସେତିକି ଥାଉ। ଦିଦିକୁ ଦେ, ଦେ, ଏ ଦିଦିକୁ ଦେ, ଦେ, ଦେ ନା, ଦେ, ଦେ, ଦିଦିକୁ ଦେ, ଦେ। ନାଇଁ କରୁଛି, ଦେ, ଦେ।